ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତାଳ କାକରାର ରେସିପି। ତାଳରେ ତ ବହୁତ ପ୍ରକାର ପିଠା ହେଇପାରିବ, ଏଇ ଯେମିତି ଚକୁଳି, କାକରା, ବରା, ପକୁଡ଼ି, ରୁଟି, ପରଟା, ପୁରୀ, ଏମିତି ଅନେକ କିଛି ସବୁ ହେଇପାରିବ ତାଳରେ। କିନ୍ତୁ ମୁଁ ଆଜି ବନେଇବି ତାଳରେ ପୁରଦିଆ କାକରା। କେମିତି କେତେ ଜଲ୍ଦି ଆଉ ସହଜ ଉପାୟରେ ତାଳ କାକରା ବନେଇ ପାରିବେ ଆଉ ତାଳର ରସ କେମିତି ସହଜ ଉପାୟରେ ବାହାର କରିପାରିବେ, ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ୟା ପୂର୍ବରୁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ତାଳରେ ପ୍ରଥମେ ପିଠା ବନେଇଲେ ଆମେ ପ୍ରଥମେ ଠାକୁରଙ୍କ ପାଖରେ ଭୋଗ ଲଗାଇଥାଉ, ତାପରେ ଆମର ପିତୃପୁରୁଷଙ୍କ ପାଇଁ ବାହାରେ ଦିଆଯାଇଥାଏ, ଆଉ ତାପରେ ଆମର ଘର ପରିବାର ଲୋକ ସମସ୍ତେ ଖାଇଥାନ୍ତି। ଆମର ପୂର୍ବରୁ ଅଛି କି ଶ୍ରାବଣ ମାସରେ ହିଁ ଠାକୁରଙ୍କ ପାଖରେ ତାଳର ଭୋଗ ଲାଗିଥାଏ, ଆଉ ଭାଦ୍ରବ ମାସ ହେଲେ ଆଉ ତାଳର ଭୋଗ ଲାଗିପାରିବନି ଠାକୁରଙ୍କ ପାଖରେ। ମୁଁ ଏଠି ପ୍ରଥମେ ତାଳର ରସ ବାହାର କରିଥିଲି, ଯେଉଁଟାକି କହନ୍ତି ତାଳର ମଣ୍ଡ। ତାଳର ମଣ୍ଡ ବାହାର କରିବା ପାଇଁ ମୁଁ ଏଠି ତାଳକୁ ପରିଷ୍କାର କରି ଧୋଇ ତାର ଚୋପା ଛଡ଼େଇ ଦେଇଥିଲି। ତାପରେ ତାଳର ମଞ୍ଜିକୁ ଅଲଗା ଅଲଗା କରିଦେଇଥିଲି। ଗୋଟେ ଗୋଟେ ତାଳରେ 3ଟା ମଞ୍ଜି ଥାଏ ଆଉ ଗୋଟେ ଗୋଟେ ତାଳରେ 2ଟା ମଞ୍ଜି ଥାଏ। ମଞ୍ଜିକୁ ଅଲଗା କରିସାରିଲା ପରେ ସେଥିରୁ ଗୋଟେ ମଞ୍ଜିକୁ ନେଇ ସେଥିରେ ପାଣି ପକାଇ ଟିକେ ଚକଟି ଦେଇଥିଲି ହାତରେ। ସେ ଟିକେ ଚକଟି ହେଲା ପରେ ଏମିତି କଟର ସାହାଯ୍ୟରେ ତାକୁ କୋରି ଦେଇଥିଲି। ଆପଣମାନେ ଏଇ କଟର ସାହାଯ୍ୟରେ କରିପାରିବେ, ନଚେତ ପାଛିଆ ଆଉ ମଣ୍ଡା ସିଝା ଆଣି ତା ପଛପଟରେ ଏମିତି କୋରିପାରିବେ। ମୋତେ ଏଇ କଟରରେ ହିଁ କଲେ ବହୁତ ସହଜ ଲାଗେ, ତ ସେଥିପାଇଁ ମୁଁ ଏଇ କଟର ସାହାଯ୍ୟରେ ହିଁ କରେ। ଏଇ କଟର ସାହାଯ୍ୟରେ କୋରିଲେ ତାଳ ମଣ୍ଡଟା ବହୁତ ବହଳିଆ ବାହାରିଥାଏ। ସବୁ ମଞ୍ଜିକୁ କୋରି ସାରିଲା ପରେ ସବୁ ମଞ୍ଜି ଗୁଡ଼ାକୁ ପାଣି ପକାଇ ଧୋଇ ଦେଇଥିଲି। କୋରିକି ରଖିଥିବା ମଣ୍ଡରେ ଏଇ ପାଣିକୁ ମିଶାଇ ଗୋଳେଇ ଦେଇଥିଲି। ତାପରେ ଗୋଟେ ଜାଗାରେ ଗୋଟେ ଜାଲି ରଖି ଏ ତାଳ ମଣ୍ଡକୁ ଛାଣି ଦେଇଥିଲି। ଏମିତିରେ ତ ଆଜିକାଲି ସବୁ ସିଜିନ୍ରେ ସବୁ ଜିନିଷ ଆଭେଲେବୁଲ୍ ଅଛି, କିନ୍ତୁ ଯେଉଁ ସିଜିନ୍ରେ ଯେଉଁ ଜିନିଷଟା ମିଳେ ସେ ଜିନିଷର ସ୍ୱାଦ ସେତେବେଳେ ବହୁତ ଅଧିକ ଥାଏ। ଆଉ ଏଇ ତାଳଟା ବର୍ଷା ଦିନରେ ହିଁ ଅଧିକ ମିଳିଥାଏ। ଏଇ ଦେଖନ୍ତୁ, ତାଳଟା କଟରରେ କୋରି ସାରିଲା ପରେ ବି ତା ଭିତରେ ଆହୁରି କେତେ ପାରୁଥିଲା। ତାଳ ମଣ୍ଡ ବାହାର କରିସାରିବା ପରେ ମୁଁ ଏଠି 2ଟା ନଡ଼ିଆ ନେଇଥିଲି ପୁର କରିବା ପାଇଁ। ତ ଏଠି ନଡ଼ିଆଟା ବଡ଼ ବୋଉ କୋରି ଦେଇଥିଲେ। ତ ମୁଁ ଏଠି ପୁରଟା ଚିନିରେ କରିଛି। ଆପଣଙ୍କୁ ଯେଉଁ ଚିନି, ଗୁଡ଼ ଯାହା ବି ଭଲ ଲାଗେ, ଆପଣମାନେ ସେଇଥିରେ କରିପାରିବେ। ଗୁଡ଼ରେ ବି ହେଇପାରିବ ଆଉ ଚିନିରେ ବି ହେଇପାରିବ। ତ ନଡ଼ିଆ କୋରା ହେଇସାରିଲା ପରେ ପୁର କରିବା ପାଇଁ ମୁଁ ଏଠି ନେଇଥିଲି କିଛି ଅଳ୍ପ ପାଣି ଆଉ ଅଳ୍ପ ଚିନି। ଚିନିଟା ପାଣିରେ ଭଲସେ ମେଲ୍ଟ ହେଇସାରିଲା ପରେ ନଡ଼ିଆକୁ ପକାଇ ଭାଜି ଦେଇଥିଲି। ପୁର ହେଇସାରିଲା ପରେ ମୁଁ ଜନ୍ତୁଣି ପ୍ରସ୍ତୁତ ପାଇଁ ତାଳ ମଣ୍ଡକୁ ଏଠି ଗ୍ୟାସ୍ରେ ବସେଇ ଦେଇଥିଲି। ତାଳ ମଣ୍ଡରେ ସ୍ୱାଦ ମୁତାବକ ଲୁଣ ଦେଇ ତାକୁ ଗୋଳେଇଲି। ଲଗାତାର ଗୋଳେଇବେ, ନହେଲେ ତଳେ ଲାଗିଯିବ। ତାଳ ତ ଏମିତିରେ ବି ଟିକେ ମିଠା ଲାଗେ, ତ ଆଉ ଟିକେ ମିଠା କରିବା ପାଇଁ ସେଥିରେ ଚିନି ଆଉ ଗୁଡ଼ ଯାହା ବି ପକାଇ ପାରିବେ। ତ ମୁଁ ଏଠି ଗୁଡ଼ ପକାଇଥିଲି। ତାଳ ମଣ୍ଡରେ ଗୁଡ଼ ଗୋଳେଇ ହେଇସାରିଲା ପରେ ମୁଁ ଏଠି ସୁଜି ପକାଇଥିଲି। ଏଇଠି ମୁଁ 1 କେଜି ସୁଜି ନେଇଥିଲି। ୟାର ମାପ ହେଉଛି 1 ଗିନା ସୁଜିରେ 2 ଗିନା ତାଳ ମଣ୍ଡ। ଆପଣମାନେ ଚାହିଁଲେ ଚାଉଳ ଚୁନାରେ ମଧ୍ୟ କରିପାରିବେ। ତ ସୁଜିଟାରେ ଜଲ୍ଦି ହେବ, ତ ସେଥିପାଇଁ ମୁଁ ଏଠି ସୁଜି ନେଇଥିଲି। ସୁଜି ପକାଇ ସାରି ମୁଁ ଲଗାତାର ଗୋଳେଇଲି ଆଉ ତାର ଜନ୍ତୁଣି ପ୍ରସ୍ତୁତ କରିଦେଲି। ଜନ୍ତୁଣି ହେଇସାରିଲା ପରେ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଇଥିଲି ସୁଜିଟା ଟିକେ ଫିଟିବା ପାଇଁ। ଘୋଡ଼େଇକି ରଖିଦେଲେ ଆଉ ସୁଜିଟା ଟିକେ ଫିଟିଲେ ପିଠାଟା ବହୁତ ନରମ ହେବ। ଜନ୍ତୁଣି ଥଣ୍ଡା ହେଲା ପରେ ମୁଁ ଏଠି ପିଠା ବନେଇବା ପାଇଁ ହାତରେ ଟିକେ ପାଣି ଲଗେଇ ଜନ୍ତୁଣିରୁ ଅଳ୍ପ କିଛି ଆଣି ତାକୁ ଚକୁଟି ସେଥିରୁ ଗୋଲ ପ୍ରସ୍ତୁତ କରିଦେଇଥିଲି। ସେଇ ଗୋଲକୁ ଆଣି ଗିନା ସେପ୍ କରି ସେଥିରେ ପୁର ଦେଇ ତାକୁ ବନ୍ଦ କରି ପୁଣି ଗୋଲ ସେପ୍ ଦେଇ ଦେଇଥିଲି। ଏଇ ପ୍ରଣାଳୀରେ ମୁଁ ସବୁ ପିଠା ପ୍ରସ୍ତୁତ କରିଦେଇଥିଲି। ପୁର କାକରା ହେଇସାରିବା ପରେ ମୁଁ ଏଠି କିଛି ଖାଲି କାକରା କରିଥିଲି ବିନା ପୁରରେ। ଖାଲି କାକରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଜନ୍ତୁଣିକୁ ଚକଟି ଦେଇ ସେଥିରୁ ଗୋଲ ଗୋଲ ତିଆରି କରିଦେଇଥିଲି। ଜନ୍ତୁଣୀକୁ ପାଣି ପକାଇ ଚକଟି ସାରିଲା ପରେ ହାତରେ ଟିକେ ତେଲ କିମ୍ବା ଘିଅ ଲଗାଇବେ, ନହେଲେ ଜନ୍ତୁଣୀ ହାତରେ ଲାଗିଯିବ। ଆଉ ସେ ଗୋଲ ସେପ୍ର ଜନ୍ତୁଣୀକୁ ଆଣି ହାତ ସାହାଯ୍ୟରେ ଆଉ ତେଲ ଜରି ସାହାଯ୍ୟରେ ଥାପି ଦେଇଥିଲି। ଆପଣମାନେ ହାତ ସାହାଯ୍ୟରେ ଆଉ ତେଲ ଜରି ସାହାଯ୍ୟରେ ବି ଥାପି ପାରିବେ, ଆଉ ଥାଳି କିମ୍ବା ଥାଳି ଆଣି ସେଥିରେ ତେଲ କି ଘିଅ ଲଗାଇ ସେଥିରେ ବି ଥାପି ପାରିବେ। ପିଠା ସବୁ ପ୍ରସ୍ତୁତ ହେଇସାରିଲା ପରେ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଥିଲି। ପ୍ରଥମେ ପୁର କାକରାକୁ ଛାଣି ଦେଇଥିଲି। ପିଠା ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଖଡ଼ିକା କି ଚଟୁ ମାରିବେନି। ତ ତାଳଟା ଯେହେତୁ ନରମ, ତ ସାଙ୍ଗେ ସାଙ୍ଗେ ଖଡ଼ିକା କି ଚଟୁ ମାରିଲେ ପିଠା ସବୁ ଖରାପ ହେଇଯିବ। ଗୋଟେ ପଟ ଟିକେ ନାଲି ପଡ଼ି ସାରିଲା ପରେ ତାପରେ ଯାଇକି ଲଉଟେଇବେ। ପିଠାଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ, କାହିଁକିନା ତାଳଟା ହେଉଛି ଅରେଞ୍ଜ କଲର୍। ତ ପିଠା ହେଇସାରିଲା ପରେ ସେ ବ୍ରାଉନ୍ କଲର୍ ଆସିଯାଇଥାଏ। ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ପିଠା ପକାଇଲା ବେଳେ ହାଇ ଫ୍ଲେମ୍ରେ ଥିବ ଗ୍ୟାସ୍, ଆଉ ପିଠା ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତ ତାହେଲେ ଉପର ପଟଟା ବହୁତ ଜଲ୍ଦି ସିଝିଯିବ ଆଉ ବ୍ରାଉନ୍ କଲର୍ ଆସିଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ପୁର କାକରା ଛାଣି ସାରିବା ପରେ ମୁଁ ଏଠି ଖାଲି କାକରା ଛାଣିଥିଲି। ଖାଲି କାକରା ଏକା ସହିତ ତିନି ଚାରିଟା ପକାଇ ପାରିବେ। ଯେ ପର୍ଯ୍ୟନ୍ତ ଖାଲି କାକରା ତେଲରେ ଆପେ ଆପେ ନ ଭାସିଛି, ସେତେବେଳେ ପର୍ଯ୍ୟନ୍ତ ଖଡ଼ିକା କି ଚଟୁ ମାରିବେନି, ନହେଲେ ପିଠା ସବୁ ଖରାପ ହେଇଯିବ। ଏଇ ପ୍ରଣାଳୀରେ ମୁଁ ସବୁ ପିଠାକୁ ଛାଣି ଦେଇଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ତାଳ କାକରା। ଆପଣମାନେ ଏଇ ଟ୍ରିକ୍ରେ ଥରେ ତାଳ କାକରା ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।